ସୁରକ୍ଷା ପରିଷଦର ଓପନ୍ ଡିବେଟ୍ରେ ଅଧ୍ୟକ୍ଷତା କରିବେ ମୋଦି। ଏଭଳି କରିପାରେ ପ୍ରଥମ ଭାରତୀୟ ପିଏମ୍। ସମୁଦ୍ର ସୁରକ୍ଷାକୁ ନେଇ ଆଲୋଚନା, ସାମିଲ ହେବେ ରୁଷିଆ ରାଷ୍ଟ୍ରପତି। ଆଜି ମିଳିବ ପିଏମ୍ କିଷାନର ନବମ କିସ୍ତି। ଅନ୍ନଦାତାଙ୍କ ଆକାଉଣ୍ଟକୁ ଯିବ 19,500 କୋଟି ଟଙ୍କା। ଉପକୃତ ହେବେ 9,75,00,000 ପରିବାର। କିସ୍ତିକୁ ମଞ୍ଜୁର ପରେ ଚାଷୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପୂର୍ବୋଦୟ ଫୋକସ୍ର ପ୍ରତିଫଳନ। କୋଷ୍ଟାଲ ହାଇୱେକୁ କେନ୍ଦ୍ର ଓ ରାଜ୍ୟର ମୋହର। ଓଡ଼ିଶାର ଉପକୂଳରେ ହେବ ସବୁଠୁ ବଡ଼ ଭିତ୍ତିଭୂମି। ପର୍ଯ୍ୟଟନକୁ ବୁଷ୍ଟ ସହ ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ିବ। ସ୍କୁଲ ପରେ ଆଜିଠୁ ରାଜ୍ୟରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷା ଲାଗି ଅନୁମତି। ଛାତ୍ରଛାତ୍ରୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଆଜି ଆନ୍ତର୍ଜାତିକ ଆଦିବାସୀ ଦିବସ। ଏଥରର ଥିମ୍ କାହାରିକୁ ପଛରେ ଛାଡ଼ିବା ନାହିଁ। ଏକ ନୂଆ ସାମାଜିକ ଚୁକ୍ତି ପାଇଁ ଆହ୍ୱାନ। ଜନଜାତିଙ୍କ ଅଧିକାରର ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ। ସମ୍ବଲପୁରରେ ଜାଲ ପ୍ରମାଣପତ୍ରର ମହାଚାଲ। 42 ନକଲି ଶିକ୍ଷକଙ୍କ ଖୋଲିଲା ଗୁମର। ମିଛ ଧରାପଡ଼ିବା ପରେ ବି ଶିକ୍ଷା ବିଭାଗ ଚୁପ୍। ପ୍ରଶାସନ ଓ ପୋଲିସ ମୁହଁରେ ତୁଣ୍ଡି। ଏବଂ ଟୋକିଓରେ ଶେଷ ହେଲା ବିଶ୍ୱ କ୍ରୀଡ଼ାର ମହାକୁମ୍ଭ। ସୀମିତ ଖେଳାଳିଙ୍କୁ ନେଇ ସରିଲା ସମାପନ ସମାରୋହ। 4 ବର୍ଷ ପରେ ପ୍ୟାରିସ୍ରେ ଦେଖା। ସେପଟେ ଆଜି ଘରକୁ ଫେରିବେ ଭାରତର ଗର୍ବ।